ଗୁଡ଼୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ତ ଓଡ଼ିଆ ଏକ୍ଜାମ୍ ଯେଉଁ ଆମର ହେବାକୁ ଯାଉଥିଲା, 6/6ରେ ଅଛି 2026ରେ। ଏଇ ଓଡ଼ିଆ ଏକ୍ଜାମ୍ ପାଇଁ ବହୁତ ଜଣ କହିଥିଲେ କି ମ୍ୟାମ୍, ଗାଇଡ଼ କରିଦିଅନ୍ତୁ। ତ ଫାର୍ଷ୍ଟ ତ ମୁଁ ସିଲାବସ୍ ଅଲରେଡ଼ି ଦେଇସାରିଥିଲି। ସିଲାବସ୍ରେ କିଛି ବି ଚେଞ୍ଜେସ୍ ଆସିନି, ତ ସେଇ ସିଲାବସ୍କୁ ପ୍ରିପେୟାର କରନ୍ତୁ। ତା ସହିତ କହିଦେଉଛି, ଚେଷ୍ଟା କରିବେ ଟିକେ ଏସେ ବା ଆପ୍ଲିକେସନ୍ ବା ଦରଖାସ୍ତ ଲେଖିବାର ପ୍ରାକ୍ଟିସ୍ ଥିଲେ ବହୁତ ବଢ଼ିଆ ହେବ। ଆଉ ଯେତିକି ଜିନିଷ ଅଛି ନା, ଟିକେ ଆମର କ'ଣ ହୁଏ କି କ୍ୱେଶ୍ଚନ୍ ପେପର୍ ଯେଉଁ ଆସେ, କ୍ୱେଶ୍ଚନ୍ ପେପର୍ ତାରି ସହିତ ଲେଖିବାର ବି ଥାଏ, ଆନ୍ସର୍ ସିଟ୍ଟା ବି ତା ସହିତ ଆଟାଚ୍ ଥାଏ। ତ କ୍ୱେଶ୍ଚନ୍ ତାର ଗ୍ୟାପ୍ ଥାଏ ଆନ୍ସର୍ ପାଇଁ। ତ ଆପଣଙ୍କର, ମୁଁ ଯେତେବେଳେ ଏକ୍ଜାମ୍ ଦେଇଥିଲି, ତ ଆପଣଙ୍କର ଯେମିତି କ୍ୱେଶ୍ଚନ୍ ଆସିଥାଏ, ଭାବି ଦିଅନ୍ତୁ କି ଗୋଟେ ଗଦ୍ୟ ଉପରେ ରହିଲା କି ସାରାଂଶଟେ ଲେଖ। ତ ସାରାଂଶ ମାନେ ଉପରୋକ୍ତ କଥନରୁ ଏହା ବୁଝିଛୁ ଯେ ଏହା କବି ବା ଲେଖକ ଏଇଠି ବୁଝିବାକୁ ଚେଷ୍ଟା କରୁଛନ୍ତି। ଏମିତି କରିକି ଆମେ ଯଦି ଲେଖିବା, ଟିକେ ସୁନ୍ଦର ଲାଗିବ ଦେଖିବାକୁ ବି ଆଉ ପଢ଼ିବାକୁ ବି। ଏକ୍ଜାମ୍ରେ ଭଲ ମାର୍କ ଦିଅନ୍ତି। ଏହାର ହାଇଏଷ୍ଟ ମାର୍କ 70, 75 ଯାଏ ବି ଯାଇଥାଏ। ଆଉ ଯେଉଁମାନେ ବି ନେକ୍ସଟ ଆଟେମ୍ପ୍ଟ କରିବାକୁ ଚାହୁଁଛନ୍ତି, ମନେ ରଖିବେ କି କମିଂ ସେପ୍ଟେମ୍ବର ପରେ, ମାନେ ଅକ୍ଟୋବରରେ ଫର୍ମ ଫିଲ୍ଅପ୍ ଡେଟ୍ ଆସିଥାଏ ଆଉ ନଭେମ୍ବର ଲାଷ୍ଟ ଆଡ଼କୁ କି ଡିସେମ୍ବର ଫାର୍ଷ୍ଟ ଆଡ଼କୁ ଏକ୍ଜାମ୍ ହେଇଥାଏ ନେକ୍ସଟ ବାଲା। ତ ଏହା ପାଇଁ କହିବି କି ଏବେ ପାଇଁ ଯେତିକି ପ୍ରିପେୟାର କରୁଛନ୍ତି, ଯେମିତି ଗଦ୍ୟ ପ୍ରିପେୟାର କରିଦେବେ, ପଦ୍ୟ ପ୍ରିପେୟାର କରିଦେବେ, ଲେଖକର ନାଁ ମନେ ରଖିଦେଇଥିବେ ଭଲସେ। ଲେଖକର ନାଁ ଠିକ୍ ଲେଖିବାଟା ବହୁତ ଦରକାର, ସେଇଠି ମାର୍କ ଭଲ ମିଳିଥାଏ। ତାପରେ ଗ୍ରାମର ଗୁଡ଼ାକ ଟିକେ ଅଧେ ଯଦି ଆପଣଙ୍କର ଭଲ ହେଉଛି, ଯେମିତି ବିପରୀତ ଶବ୍ଦ, ସମାସ ହେଇଗଲା ବା ସମାର୍ଥକ ଶବ୍ଦ ହେଇଗଲା, ଏତିକି ଯଦି ବି ଆସୁଛି, ହେଇଯିବ। ତା ସହିତ ସ୍ପେଲିଂ ଗୁଡ଼ାକ ଟିକେ ଠିକ୍ ରଖିଲେ ବେଟର୍ ହେବ। ଗୋଟେ ରଚନା ଆସିଥାଏ 10 ମାର୍କର। ସେ ରଚନାଟାକୁ, ମାନେ ଏସେ ଏସେ ଆସିଥାଏ, ରଚନା ଆସିଥାଏ ଆମର 10 ମାର୍କର। ଆଉ ସେଇ ରଚନାଟାକୁ ଯଦି ଭଲସେ ଆମେ ଲେଖିବା, ତ ହାର୍ଡ଼ଲି ମନେ ରଖିବେ କି 2 ପେଜ୍, ଅଢ଼େଇ ପେଜ୍ ଲେଖିବାର ଥାଏ। ତ ଓଡ଼ିଆ ଯାହାକୁ ଆସୁଛି, ଭଲ ଭଲ କରିକି ଯଦି ଲେଖିଦେବେ, ହେଇଯିବ। ଆଉ ସେଠି ୱାର୍ଡ଼ କାଉଣ୍ଟିଂରେ ବସିବେନି। ଆପଣ ଯଦି ଗୋଟେ ଲାଇନ୍ରେ ଛଅ କି ସାତଟା ୱାର୍ଡ଼ ଲେଖୁଛନ୍ତି, ତ ଆରାମସେ ହେଇଯିବ। ମୁଁ କହିଦେଉଛି, 2 ପେଜ୍ ଖଣ୍ଡେ, ସେତିକିରେ ଆପଣଙ୍କର ଯଥେଷ୍ଟ। ତାକୁ ଛାଡ଼ିକି ଓଡ଼ିଆ ଏକ୍ଜାମ୍ ମୋ ହିସାବରେ ସେଇମାନେ ଦେବା କଥା ଯାହାର ରେସିଡେନ୍ସଟା ଓଡ଼ିଶାରେ ଅଛି, ବଟ୍ ସେମାନେ ଓଡ଼ିଆ ପଢ଼ି ନାହାନ୍ତି। ସେମାନଙ୍କ ପାଇଁ ଆମେ କହିବା କି ସପୋଜ୍ ଦେଖନ୍ତୁ, ରେସିଡେନ୍ସ ମାନେ 12 ବର୍ଷରୁ ଉର୍ଦ୍ଧ୍ୱରେ ଆପଣ ଯଦି ଓଡ଼ିଶାରେ ରହିଛନ୍ତି ଆଉ କମିଂ ଟାଇମ୍ରେ ବି ରହିବାର ଆପଣଙ୍କର ଇଚ୍ଛା ଅଛି, ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ ବଗେରା ସବୁକିଛି ଏଠିକାର ଅଛି ସବୁକିଛି, ତ ଆପଣ ଆଶା କରୁଛି କି ଏଇଟା ଆପଣ ଭରିଲେ ବହୁତ ଆପଣଙ୍କୁ ସୁବିଧା ହେବ କି କିଛି ଚାକିରି ପାଇଁ ଆପଣ ବ୍ୟବସ୍ଥିତ ହେଇପାରିବେ, ଆପଣ ସେଠି ପ୍ରେଜେଣ୍ଟ ରହିପାରିବେ। ତ ଏଇଆ ଆପଣଙ୍କ ପାଇଁ ଆଜିର ଇନଫର୍ମେସନ୍। ଆଉ ଯେତିକି ପଚାରୁଥିଲେ, ସେଇ ପାଇଁ ହିଁ କହିଦେଲି। ଆଉ ଯାହା ବି ଗପ, ଯେତିକି ସିଲାବସ୍ ଦିଆହେଇଛି ଦଶମ ଶ୍ରେଣୀର, ସେତିକିକୁ ଭଲସେ ପଢ଼ିକି ଯାଆନ୍ତୁ। ତା ବାହାରୁ କିଛି କ୍ୱେଶ୍ଚନ୍ ଆସେ ନାହିଁ। ଆଉ ଯଦି ଭିତର କଥା କହିବି, ଯଦି ସେଠିକାର ଟିଚର୍ ମାନେ ବା ଇନଭିଜିଲେଟର୍ ମାନେ ଭଲ ଥାଆନ୍ତି, ତ କେବେ କେବେ ଟିକେ ଅଧେ ହେଲ୍ପ କରନ୍ତି, କିନ୍ତୁ ଆମେ ସେଇଟାକୁ ଧରିପାରିବାନି। ଆପଣ ନିଜ ହିସାବରେ ପ୍ରିପେୟାର କରିକି ଯିବେ ତ ହେଇଯିବ। ଆଉ ବାକି ହେଉଛି 30 ରଖିଲେ ପାସ୍, କିନ୍ତୁ ଚେଷ୍ଟା କରିବେ କି 35, 40 ଉପରେ ରଖିବାକୁ। ସେଇଟା ଆପଣଙ୍କ ଫ୍ୟୁଚର୍ ପାଇଁ ସୁବିଧା ହେବ। ଧନ୍ୟବାଦ, ଅଲ୍ the best ସମସ୍ତଙ୍କୁ। ଏକ୍ଜାମ୍ ଭଲସେ ଦେବ। 6/6 ଆପଣଙ୍କ ଏକ୍ଜାମ୍ ଅଛି। ଭଲରେ ଏକ୍ଜାମ୍ ଦେବେ, ସବୁ ଲେଖିକି ଆସିବେ। ଆଉ ମେନ୍ ମେନ୍ ୱାର୍ଡ଼କୁ ଯଦି ଅଣ୍ଡରଲାଇନ୍ କରିପାରୁଛନ୍ତି, ବହୁତ ଭଲ ହେବ। ଆଉ ଏକ୍ଜାମ୍ କେମିତି ହେଲା କି କ୍ୱେଶ୍ଚନରେ କ'ଣ ଆସିଥିଲା, ଏକ୍ଜାମ୍ରୁ ଆସିକିନା ମୋତେ କମେଣ୍ଟ ସେକ୍ସନରେ ନିହାତି ବତେଇବେ, ଯେମିତିକି ଆରଥର ନେକ୍ସଟ ଟାଇମ୍ ପାଇଁ ମୁଁ ଛୁଆମାନଙ୍କୁ ହେଲ୍ପ କରିପାରିବି। ଧନ୍ୟବାଦ।